ପାଠ ପଢ଼ିବି, ଓକିଲ ହେବି, ମଧୁବାବୁ ସଙ୍ଗେ ଲଢ଼ିବି, ଜାତି ଡାକ ଶୁଣି ଛାତି ଫୁଲେଇ ମୁଁ କାଳିଆ ଘୋଡ଼ାରେ ଚଢ଼ିବି। ଏ ଉକ୍ତିଟି ଯାହା ପାଇଁ ଉଦ୍ଦିଷ୍ଟ ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ମଧୁବାବୁ। ମହାନ ପୁରୁଷ, ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା, ଲେଖକ ଓ ପ୍ରଗାଢ଼ କବି ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ଥିଲେ ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ LLB, ଓଡ଼ିଶା ବିହାର ବିଧାନସଭାର ସଦସ୍ୟ, ପ୍ରଥମ ମନ୍ତ୍ରୀ ତଥା ପ୍ରଥମ ଜିଲ୍ଲା ପରିଷଦର ବେସରକାରୀ ସଦସ୍ୟ ଏବଂ ଭାଇସରୟଙ୍କ ପରିଷଦର ପ୍ରଥମ ସଦସ୍ୟ ସହ ଅନେକ ପ୍ରତିଭାର ଅଧିକାରୀ ସେ ଥିଲେ। ଆଜି ହେଉଛି ତାଙ୍କର ପୁଣ୍ୟତିଥି। 28 ଏପ୍ରିଲ 1848 ମସିହାରେ କଟକ ଜିଲ୍ଲା ସତ୍ୟଭାମାପୁରରେ ଏହି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜନ୍ମରୁ ହିଁ ତାଙ୍କର ଗୁଣ ବିକଶିତ ହୋଇଥିଲା। ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ସେ ସାରା ଜୀବନ ଆପ୍ରାଣ ସଂଘର୍ଷ କରିଥିଲେ। ତାଙ୍କର ସଫଳ ଚେଷ୍ଟାରେ 1936 ମସିହାରେ ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଥମ ଭାରତୀୟ ରାଜ୍ୟ ଭାବରେ ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଶାର ଚମଡ଼ା ଶିଳ୍ପର ବିକାଶ ତଥା ମୋଚିମାନଙ୍କୁ କାର୍ଯ୍ୟକ୍ଷମ କରାଇବା ଲକ୍ଷ୍ୟରେ ଉତ୍କଳ ଟ୍ୟାନେରୀ ଏବଂ କଟକର ସୁନା ରୂପା ତାରକସି କାମ ପାଇଁ ଉତ୍କଳ ଆର୍ଟସ ୱାର୍କର ପ୍ରତିଷ୍ଠା କରିଥିଲେ। 6 ଜାନୁଆରୀ 1921ରେ ମଧୁବାବୁ ବିହାର ଓଡ଼ିଶାର ମନ୍ତ୍ରୀ ରୂପେ ନିଯୁକ୍ତି ପାଇଥିଲେ। ତେବେ ସେତେବେଳେ ମନ୍ତ୍ରୀମାନଙ୍କ ବେତନର ବ୍ୟବସ୍ଥା ନଥିଲା। ଇଂରେଜ ସରକାରଙ୍କ ଠାରୁ ଦରମା ନେଇ କାମ କଲେ ଲୋକଙ୍କୁ ନିରପେକ୍ଷ ସେବା ଦେବା ସମ୍ଭବ ନୁହେଁ ବୋଲି ଯୁକ୍ତି ବାଢ଼ିଥିଲେ। ସରକାର ସେଥିରେ ରାଜି ନ ହେବାରୁ ମାର୍ଚ୍ଚ 9, 1923 ମସିହାରେ ମନ୍ତ୍ରୀ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। ଉଠ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ, ପୂର୍ବ ଗୌରବ ପୂର୍ବ ସାହସ, ପଡ଼ିବ କି ତୋର ମନେ, ଏମିତି ଅନେକ ଦେଶାତ୍ମବୋଧକ କବିତାର ଜନକ ଥିଲେ ମଧୁବାବୁ। ସେ ଓଡ଼ିଆ ଓ ଇଂରାଜୀରେ ଅନେକ ଉପାଦେୟ ଲେଖା ମଧ୍ୟ ଲେଖିଛନ୍ତି। ଉତ୍କଳ ସନ୍ତାନ, ଜାତି ଇତିହାସ, ଜ୍ଞାନୀର ଉକ୍ତି, ଜାତୀୟ ଗୀତିକା ଭଳି ବହୁ ପରିଚିତ ଲେଖାର ଅଧିକାରୀ ସହ ସତୀ ଚଉରାର ପ୍ରତିଷ୍ଠାତା ମଧ୍ୟ ସେ ଥିଲେ। ଅନ୍ତନଳାରେ ଘା ହେବାରୁ ବହୁ ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ 1934 ଫେବୃଆରୀ 4 ତାରିଖରେ ଚିର ନିଦ୍ରାରେ ଶୋଇଥିଲେ ମଧୁବାବୁ। ତାଙ୍କର ତିରୋଧାନରେ ସମଗ୍ର ଓଡ଼ିଶା ଯେମିତି କିଛି କ୍ଷଣ ପାଇଁ ସ୍ଥିର ହୋଇଯାଇଥିଲା। ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ କରିଛନ୍ତି ମଧୁବାବୁ। ପୁଣ୍ୟତିଥିରେ ଆଜିଭର ନ୍ୟୁଜ୍ ପରିବାର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି।